ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଗୋଟେ ବଡ଼ ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିଛି। ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର ମାଗଣା ରାସନ। ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ, ଆପଣଙ୍କୁ ଏକାଥରେ ମିଳିବାକୁ ଯାଉଛି 3 ମାସର ରାସନ। ଆଉ 9 ଦିନ ପରେ ଆପଣ ପାଇବେ 3 ମାସର ମାଗଣା ରାସନ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ରାସନ କାର୍ଡ଼କୁ ନେଇ କ'ଣ ଅପଡ଼େଟ୍ଟି ରହିଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଖବର ଉପରେ। ରାସନ କାର୍ଡ଼ ଉପରେ କ'ଣ ଖବର ରହିଛି? ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ, ତାହା ଜାଣନ୍ତୁ। ଏହି ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ, ଯୋଗ୍ୟ ରାସନ କାର୍ଡ଼ଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ୍ 2026ର ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନକୁ ଯିବାର ଆବଶ୍ୟକତା ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। କେତେକ ସମୟରେ ବିଭିନ୍ନ କାରଣରୁ ଲୋକେମାନେ ସେମାନଙ୍କର ମାସିକ ରାସନ ସଂଗ୍ରହ କରିପାରୁନାହାନ୍ତି। ତଥାପି ଏହି ବ୍ୟବସ୍ଥା ନିଶ୍ଚିତ କରିବ ଯେ ସମସ୍ତ ହିତାଧିକାରୀମାନେ ଏକ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ କୋଟା ପାଇବେ। ରାସନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କର ନିକଟତମ ଫେୟାର ପ୍ରାଇସ୍ ଦୋକାନ, ଏଫ୍.ପି.ଏସ୍ କୁ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରାସନ ବଣ୍ଟନ କରାଯିବ, ତେଣୁ ସମୟାନୁବର୍ତ୍ତୀ ହେବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ଅପେକ୍ଷା ନକରି ଆପଣଙ୍କ ରାସନ ପାଇପାରିବେ। ଅନେକ ସ୍ଥାନରେ ଡିଜିଟାଲ ସିଷ୍ଟମ ଏବଂ ଇ-ପିଓଏସ୍ ମେସିନ୍ ମାଧ୍ୟମରେ ବଣ୍ଟନ କରାଯାଉଛି, ଯାହା ସ୍ୱଚ୍ଛତା ସୁନିଶ୍ଚିତ କରେ। କୌଣସି ସମସ୍ୟା ଏଡ଼ାଇବା ପାଇଁ ହିତାଧିକାରୀମାନେ ସେମାନଙ୍କର ରାସନ କାର୍ଡ଼ କିମ୍ବା ଆଧାର ବିବରଣୀ ନିଜ ପାଖରେ ରଖିବା ଉଚିତ। ଏହା ଥିଲା ରାସନ କାର୍ଡ଼କୁ ନେଇ ଗୋଟେ ଛୋଟ ଭିଡ଼ିଓଟି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଧନ୍ୟବାଦ।